ଧୋଇଗଲା ବିଧାନସଭାର ତୃତୀୟ ଦିନ। ଆରମ୍ଭରୁ ଗୃହରେ ହଟ୍ଟଗୋଳ ଓ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଉଷୁନା ଚାଉଳ ଓ ପରି ହତ୍ୟା ମାମଲା ପ୍ରସଙ୍ଗରେ କମ୍ପିଥିଲା ଗୃହ। ବିରୋଧୀଙ୍କ ହାଇ ଡ୍ରାମା ମଧ୍ୟରେ ପୋଡିୟମ ଉପରେ ଚଢ଼ି ଭାଜବା ବିଧାୟକ ନାଉରୀ ନାୟକ ବାଚସ୍ପତିଙ୍କ ମାଇକ୍ ଭାଙ୍ଗି ଦେଇଥିଲେ, ଯାହାପରେ ଗୃହକୁ ପୁଣି ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଓ ବିଜେଡି ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ, ଫଳରେ ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ପୁଣି ସମାନ ପ୍ରସଙ୍ଗ ଉଠାଇ ବିଜେଡି ଓ ବିଜେପି ସଦସ୍ୟମାନେ ହଙ୍ଗାମା କରିଥିଲେ। ପରେ ବାଚସ୍ପତି ଗୃହକୁ ଦିନ 12:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। 12:30 ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଏହାପରେ ପୁଣି ସମାନ ପ୍ରସଙ୍ଗରେ ବିଜେପି ସଦସ୍ୟ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ଫଳରେ ଅପରାହ୍ନ 4:00 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଏହାପରେ ବିଧାୟକ ନାଉରୀ ନାୟକଙ୍କ କାର୍ଯ୍ୟକଳାପ ପରେ ଆହୁରି 1 ଘଣ୍ଟା ପାଇଁ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରାଯାଇଥିଲା। ବିରୋଧୀ ଅର୍ପଣ ରଥରେ ଆସିଥିବା ଅରୁଆ ସହ ଉଷୁନା ଚାଉଳକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଥିଲା। ଜଗନ୍ନାଥ ମନ୍ଦିର ଭିତରେ ଏ ଉଷୁନା ଚାଉଳ ପ୍ରବେଶ କଲା ଏବଂ ତାକୁ ମହାପ୍ରସାଦ ଆଗରେ ରନ୍ଧାଗଲା, ଯୋଉଟାକି ଯାଞ୍ଚ କମିଟି ବାହାର କଲା, ଜଣେଇ ସାରିଲାଣି ଯେ ଇଏ ଉଷୁନା ଚାଉଳ ବ୍ୟବହାର ହେଇଛି। ଆଜି ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ପୁରା ଭ୍ରଷ୍ଟ କରିଦେଲେଣି। ଆଜି କିଏ ୟା ପଛରେ? ଆଜି ମତେ ତ ଲାଗୁଛି ଆଜି ଯୋଉ ଏ ସରକାରକୁ ଚଳାଉଛନ୍ତି ଯୋଉମାନେ, ସେମାନେ ଏ ଜଗନ୍ନାଥଙ୍କ ପ୍ରେମ ନାହିଁ। ଉଷୁନା ଚାଉଳର ଭୋଗ ଲାଗିବ ନାହିଁ ଜଗନ୍ନାଥ ମନ୍ଦିରରେ, ଏବଂ ଯୋଉ ଚାଉଳ ଆସିଛି ସେଟା ଉଷୁନା ଚାଉଳ ଅରୁଆ ଚାଉଳ ମିଶିକିରି ଆସିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କରିବା ପାଇଁ, ସେମାନେ ପରୀକ୍ଷା କରିକିରି କହିଛନ୍ତି ଯେ ନାଇଁ, ଦୁଇଟା ଯାକ ମିଶିକିରି ଚାଉଳ ହେଇଛି, ଅତଏବ ଲୋକଙ୍କର ଭାବାବେଗକୁ ଆଘାତ ଦେଇଛି, ତ ଯଥାର୍ଥରେ ସେ ପ୍ରତିବାଦ କରିଛନ୍ତି। ସେପଟେ ବିରୋଧୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବା ପାଇଁ ଶାସକ ଦଳ ମଧ୍ୟ ଚୁପ୍ ରହିନଥିଲା। ଗୃହରେ ଉଠିଥିଲା ପରି ପ୍ରସଙ୍ଗ, ଯେଉଁଥିରେ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ପ୍ରମୁଖ ନେତା ଦେଇଥିବା ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ବିଜେଡି କହିଛି ମାମଲାର ତଦନ୍ତ ହୋଇଛି, ଦୋଷୀକୁ ଉଚିତ ଦଣ୍ଡ ମିଳିଛି। ପୂର୍ବରୁ ବିରୋଧୀ ଦଳର ନେତାମାନେ ଦେଇଥିବା ମନ୍ତବ୍ୟକୁ ନେଇ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଗୃହ ମୁଲତବୀ ହେବା ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବ୍ୟାନର ଧରି ଧାରଣା ଦେଇଥିଲେ ବିଜେଡି ବିଧାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏଇ କଥାକୁ ରାଜନୀତିକରଣ କରିଥିଲେ ଏବଂ ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ ଏବଂ ଅପଚେଷ୍ଟା କରିଥିଲେ ରାଜନୀତିକରଣ କରି, ସେଇମାନେ ନିଃସ୍ୱାର୍ଥ ଓଡ଼ିଶାର ମା ମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆମର ସେଇଆ ଦାବି, ମାନ୍ୟବର କୋର୍ଟର ରାୟ ଆସିଛି, ଆଜି ସେଇ ପରିବାରକୁ ନ୍ୟାୟ ମିଳିଛି। ଆଜି ଆମେ ଚାହୁଁଛୁ ଯେ ସେଇ ବିଜେପି ଦଳକୁ ନେତୃତ୍ୱ ନଥିବା ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ, ମୋହନ ମାଝୀ କ୍ଷମା ମାଗନ୍ତୁ। ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଗୋଟିଏ ଛୋଟ ଶିଶୁର କଥାକୁ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ତାହିଁ ଆଜି ଆମର ଦାବି ଅଛି। ବିଚାରାଳୟ ପ୍ରତି ଅମର୍ଯ୍ୟାଦା ଏବଂ ସାରା ସାମାଜିକ ବ୍ୟବସ୍ଥା ପ୍ରତି ଉପହାସ କରାଯାଉଛି। ବିଜେପି ଦଳ ବିଶେଷ ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରିଛନ୍ତି, ଏହା ଏକ ଆଶ୍ଚର୍ଯ୍ୟପଦ କଥା। ସେପଟେ ଏହି ଘଟଣା ଯୋଜନାବଦ୍ଧ ଭାବେ ରାଜ୍ୟ ସରକାର ତଥା ଅରୁଣ ସାହୁ ପରି ମାମଲାରେ ଜଡ଼ିତ ଥିବା କହିଛନ୍ତି ବିଜେପି ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ପରି ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏହାର CBI ତଦନ୍ତ ନ ହୋଇଛି ସେପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆସିପାରିବ ନାହିଁ, ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାର CBI ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।